କାଶ୍ମୀରକୁ ନେଇ ଅନ୍ତର୍ଜାତୀୟ ରାଷ୍ଟ୍ର ସମୂହଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଦିନ ନୂଆ ନୂଆ ସୁଆଙ୍ଗର ସାହାରା ନେଉଛି ପାକିସ୍ତାନ। ପୂର୍ବରୁ ମଧ୍ୟ ଭାରତ ଉପରେ ଆଣବିକ ଆକ୍ରମଣର ଧମକ ଦେଇସାରିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଯଦି କାଶ୍ମୀର ସମସ୍ୟା ପ୍ରତି ଦୃଷ୍ଟି ନ ଦିଆଯାଏ ଏହା ଆଣବିକ ଯୁଦ୍ଧର ରୂପ ନେବ। ଏହାର ପରିଣାମ ସାରା ବିଶ୍ୱ ପାଇଁ ଭୟଙ୍କର ହେବ ବୋଲି ଇମ୍ରାନ କହିଛନ୍ତି। ନ୍ୟୁୟର୍କ ଟାଇମ୍ସରେ ଇମ୍ରାନ ଖାନ ଲେଖିଛନ୍ତି, ଅନ୍ତର୍ଜାତୀୟ ରାଷ୍ଟ୍ର ସମୂହ ଯଦି କାଶ୍ମୀର ଏବଂ ଏହାର ଲୋକଙ୍କ ଉପରେ ଭାରତର ଅତ୍ୟାଚାର ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଦୁଇ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମୁହାଁମୁହିଁ ହେବା ନିଶ୍ଚିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମନ୍ତବ୍ୟକୁ ଉଦ୍ଧୃତ କରି ସେ ଲେଖିଛନ୍ତି, ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ ଏ ନେଇ ଇସାରା ଦେଇସାରିଛନ୍ତି। ସେ କହିଥିଲେ, ଭାରତ ପରିସ୍ଥିତିକୁ ଦେଖି ଏହାର ନୋ ଫାଷ୍ଟ ୟୁଜ୍ ଆଣବିକ ନୀତି ବଦଳାଇବ। ଇମ୍ରାନ କିନ୍ତୁ ନିଜ ରାଷ୍ଟ୍ର ସକ୍ରିୟ ଫାଷ୍ଟ ୟୁଜ୍ ନୀତି ଆପଣାଇଥିବା କଥା ଏଥିରେ ଲୁଚାଇଛନ୍ତି। ଇମ୍ରାନ ଆଲୋଚନା କଥା ଉଠାଇବା ସହ କାଶ୍ମୀର ଏବଂ ବାଣିଜ୍ୟ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରିବ ବୋଲି କହିଛନ୍ତି। ସେ କହିଛନ୍ତି, ବିଭିନ୍ନ ଉପାୟରେ ଏବଂ ବାରମ୍ବାର ପାକିସ୍ତାନ ପକ୍ଷରୁ ଆଲୋଚନା ପାଇଁ ପ୍ରୟାସ କରାଯାଇଛି। ତେବେ ଏହା ଭିତରେ କାଶ୍ମୀର ସ୍ଥିତି ଏବଂ ଭାରତୀୟ ରାଜନୀତିରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରତିଶ୍ରୁତି କଥା ମନେ ପକାଇଛନ୍ତି। ସେ ବିକଳ୍ପ ସବୁ ବାବଦରେ କିନ୍ତୁ କିଛି କହିନାହାନ୍ତି। ଏପରିକି ପାକିସ୍ତାନ ବେଆଇନ ଭାବେ ଦଖଲ କରିଥିବା କାଶ୍ମୀରର କିଛି ଅଂଶ ବାବଦରେ ମଧ୍ୟ ମୁହଁ ଖୋଲିନାହାନ୍ତି। ସେ ଭାରତ ସହିତ ଆଲୋଚନା ପାଇଁ ସର୍ତ୍ତ ରଖିଛନ୍ତି। ଆଲୋଚନା ସେତେବେଳେ ହେବ ଯେତେବେଳେ ଭାରତ କାଶ୍ମୀରରେ ଆଣିଥିବା ପରିବର୍ତ୍ତନ ପୂର୍ବବତ୍ କରିବ ଏବଂ ସେଠାରୁ କଟକଣା ହଟାଇବା ସହ ଯବାନ ପ୍ରତ୍ୟାହାର କରିବ। କିନ୍ତୁ ଭାରତ ଆଲୋଚନା ପାଇଁ କେବଳ ପିଓକେ ପ୍ରସଙ୍ଗ ହେବ ବୋଲି କହିସାରିଛି। ପୂର୍ବରୁ ଭାରତ ଆହୁରି ମଧ୍ୟ କହିଛି, ପାକିସ୍ତାନ ଆତଙ୍କବାଦ ବନ୍ଦ କରୁ, ତାପରେ ଯାଇ ଆଲୋଚନା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।